ନିଜ ଘର ହେଉଛି ବାଡ଼ି ଘର ମୋର। ଆଖିରେ ଦେଖିପାରନ୍ତିନି? ଆଖିରେ ଦେଖିପାରନ୍ତିନି? ଏଠି କିଏ କିଏ ରହୁଛନ୍ତି? ତଳେ ବସନ୍ତୁ। ଆଜ୍ଞା ଆଜ୍ଞା। ପୁଅ ଭଲ ଦେଖୁନାହାନ୍ତି? ବାବା ଧରନ୍ତୁ ଧରନ୍ତୁ। ପଳେଇବେ? ଆପଣଙ୍କର ସେବା କଲେ ମୁଁ ନିଜକୁ ମନେ ଭାବେ ମୁଁ ମାନେ ଜିଅନ୍ତା ପ୍ରଭୁଙ୍କର ପୂଜା କରେ। ଠିକ ଅଛି ବାବା ଠିକ ଅଛି। ବାବା କଲରା ଆଳୁ ଭଜା। ଜାଗାରେ ଛୁଆ ଆସି ପହଞ୍ଚିବ। Ah,